ବାହାଘରକୁ ପାୱାର କଟ୍ କଣ୍ଟା, ଚାଲିଗଲା ବିଦ୍ୟୁତ୍, ବଦଳିଗଲେ ବରକନିଆ। ତିନି ଭଉଣୀଙ୍କ ବିବାହ ମଣ୍ଡପରେ ଶାଳି ଧରିଲେ ଭିଣେଇର ହାତ। ଧୁମ୍ଧାମ୍ରେ ଚାଲିଥିଲା ବାହାଘର, ତିନି କନ୍ୟାଙ୍କୁ ତିନି ବର, ସମସ୍ତେ ଖୁସି। ଠିକ୍ ଏହି ସମୟରେ ହେଲା ପାୱାର କଟ୍, ଚାଲିଗଲା ବିଦ୍ୟୁତ୍, ଆଉ ବିଦ୍ୟୁତ୍ ଆସିଲା ବେଳକୁ ସବୁକିଛି ସରିଯାଇଛି। ବରକନ୍ୟା ସବୁ ବଦଳି ଯାଇଛନ୍ତି, ଏକଥା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଏବେ କ'ଣ ହେବ? ବିବାହରେ ଝିଅମାନେ ଗୋଟିଏ ପ୍ରକାର ଡ୍ରେସ୍ ପିନ୍ଧିଥିଲେ, ସେପଟେ ଗାଁରେ ମୁଣ୍ଡରେ ଓଢ଼ଣୀ ଦେବା ପ୍ରଥା ବି ରହିଛି, ସେଥିପାଇଁ ମୁହଁ ଦେଖିବାର ବି କୌଣସି ଅବକାଶ ନଥିଲା। ଅନ୍ଧାରରେ କିଛି ଦିଶୁନଥିବାରୁ ପଣ୍ଡିତଙ୍କ ମୁଣ୍ଡ ବି କାମ କଲାନି, ସେ ବରକନ୍ୟାଙ୍କୁ ଠୌରେଇ ଠରେଇ ଏପଟ ସେପଟ କରି ବସେଇଦେଲେ। ଆଉ ଯେତେବେଳେ ଲାଇନ୍ ଆସିଲା, ସେତେବେଳକୁ ସବୁ ଓଲଟା ପାଲଟା ହୋଇସାରିଥିଲା। ଏକଥା ପ୍ରଘଟ ହେଲା ଯେ ବରକନ୍ୟା ସବୁ ବଦଳିଗଲେ। ଘଟଣା ଘଟିଛି ମଧ୍ୟପ୍ରଦେଶ ଉଜ୍ଜୈନ ଜିଲ୍ଲାର ଅସଲାନା ପଞ୍ଚାୟତରେ, ଯେଉଁଠି ରୁହନ୍ତି ରମେଶ ଲାଲ ଏବଂ ତାଙ୍କର ତିନି ଝିଅ କମଲ, ନିକିତା ଓ କରିଶ୍ମା। ମେ 5 ତାରିଖ ଗୁରୁବାର ରାତିରେ ଏହି ତିନି ଝିଅଙ୍କ ବିବାହ ହେବାର ଥିଲା। ବରଯାତ୍ରୀ ବି ଆସିଥିଲେ। ପରମ୍ପରା ଅନୁସାରେ ମୁଣ୍ଡରେ ଓଢ଼ଣୀ ପକାଇ ତିନି ଜଣ ଝିଅ ବିବାହ ମଣ୍ଡପକୁ ଗଲେ। ତିନି ଜଣ ଯାକ ଗୋଟିଏ ପ୍ରକାରର ଡ୍ରେସ୍ ପିନ୍ଧିଥିଲେ, ଗୋଟିଏ ପ୍ରକାର ଚୁନରୀ ମଧ୍ୟ ମୁହଁରେ ଘୋଡ଼ାଇଥିଲେ। ହେଲେ ଠିକ୍ ବେଳକୁ ପାୱାରକଟ୍ ଯୋଗୁଁ ଲାଇନ୍ କଟିଗଲା। ପୂଜକ ଜାଣିନପାରି କନ୍ୟାମାନଙ୍କୁ ଏପଟ ସେପଟ କରି ବସାଇଦେଲେ। ଅନ୍ଧାର ଭିତରେ ବିବାହର ଅଧା ରୀତିନୀତି ସରିଗଲା, ଆଉ ଲାଇନ୍ ଆସିଲା। ଆଉ ସମସ୍ତେ ବଦଳି ଯାଇଥିବା ବରକନ୍ୟାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ। ସୌଭାଗ୍ୟ ବିବାହର ପ୍ରମୁଖ କର୍ମଟି ହୋଇନଥିଲା। ଅଗ୍ନିକୁ ସାକ୍ଷୀମାନେ ଏହି ବରକନ୍ୟାମାନେ ପରିକ୍ରମା କରିନଥିଲେ ବା ସାତ ଫେରା ନେଇନଥିଲେ, ଏଣୁ ପଣ୍ଡିତ ଗୋଟିଏ ଦୀର୍ଘ ନିଶ୍ୱାସ ଛାଡ଼ିଲେ, ଆଉ ଶାଳି ଭିଣୀମାନଙ୍କୁ ଅଲଗା କରି ବିଧିମତେ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ତିନି ଝିଅ ନିଜର ଅସଲି ବର ସହ ଅଗ୍ନି ପରିକ୍ରମା କରିଥିଲେ। ତାପରେ ପଣ୍ଡିତେ କହିଥିଲେ, ଯଥା ରାବଣସ୍ୟ ମନ୍ଦଦରୀ, ଯାହାକୁ ନେଇ ପୁଣି ସମସ୍ତେ ଠୋ ଠୋ ହସିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।